ନମସ୍କାର ମୁଁ ସ୍ମିତା ୱେଲକମ୍ ଟୁ ମାଇ ଚ୍ୟାନେଲ ସୁଳନା ଓଡ଼ିଆରେ ଆଜି ଗୋଟେ ନନଭେଜ୍ର ରେସିପି ଆପଣମାନଙ୍କ ସହ ସେୟାର କରୁଛି ତ ମାଛ ରୋହି ମାଛ ତରକାରୀ କରିବା ତ ଏଠି ମାଛ ନେଇଛି ଧୋଇକି ଲୁଣ ହଳଦୀ ଗୋଳେଇକି ନେଇଛି ସୋରିଷ ରସୁଣ ଲଙ୍କା ନେଇଛି ଗୋଟେ ଆଳୁକୁ କାଟିକି ନେଇଛି ଅଦା ରସୁଣ ପେଷ୍ଟ ନେଇଛି ଲୁଣ ନେଇଛି ଏଠି ହଳଦୀ ଗୁଣ୍ଡ ନେଇଛି ତ ମାଛକୁ ଲୁଣ ହଳଦୀ ଗୋଳେଇକି ରଖିଦେଇଛି ଏଠି ସୋରିଷକୁ ମଧ୍ୟ ବାଟିଦେବା ଆମେ ତ ପେଷ୍ଟ ହେଇଗଲା ସବୁ ରେଡ଼ି ହେଇଗଲା ଏବେ ପ୍ୟାନ୍ ବସେଇଦେବା ତ ତେଲ ଦେଇଦେବା ସେଥିରେ ତ ଏମିତି ମାଛକୁ ଭାଜି ନେବେ ଏମିତି ସବୁ ମାଛକୁ ଭାଜି ନେବେ ଏଇଠି ଦେଖନ୍ତୁ ମାଛକୁ ମୁଁ ବେଶୀ ଟାଣ କରିକି ଭାଜିନି କାହିଁକିନା ତରକାରୀ କରିବି ତ ତରକାରୀ ଯଦି କରିବେ ଆପଣ ବେଶୀ ଟାଣ କରିକି କି ଲାଲ କରିକି ଆପଣ ବେଶୀ ଭାଜିବେନି ଦେଖିବେ ବହୁତ ହି ଟେଷ୍ଟି ଲାଗେ ତ ଏଠି ଆଳୁକୁ ମଧ୍ୟ ଭାଜିଦେଲି ଆଉ ଆଳୁ ଭାଜି ସାରିଲା ପରେ ମୋତେ ସେଇ ତେଲରେ ଗୋଟେ ପିଆଜକୁ କାଟିକି ନେଲି ଆଉ ଲଙ୍କା ଦୁଇଟାକୁ ନେଇଛି ତ ତାକୁ ଭାଜିଦେବେ ଦେଖନ୍ତୁ ପିଆଜ ଭାଜି ହେଇଗଲାଣି ଗୋଟେ ବଡ଼ ଟମାଟୋକୁ ସେଥିରେ ମୁଁ ଦେଇଦେଲି ଟମାଟୋକୁ ଭଲସେ ଭାଜିବେ ଯେମିତି ମିଶିଗଲା ପରିକା ସେଥିରେ ଏବେ ମୁଁ ହଳଦୀ ଗୁଣ୍ଡ ଦେଇଦେଲି ଆଉ ଲୁଣ ଟିକେ ଦେଇଦେଲି ମସଲାରେ ଲୁଣ ଟିକେ ଦେଇଦେଲି ଲାଗିବନି ମସଲା ଆଉ ଭଲସେ ଭାଜି ହେଇଯିବ ତ ଏଠି ଟମାଟୋ ଭଲସେ ମିଶିଗଲାଣି ତ ଅଦା ରସୁଣ ପେଷ୍ଟ ମୁଁ 2 ଚାମଚ ଦେଲି ଏଠି ଦେଖନ୍ତୁ ଏଇ ମସଲାକୁ ଭଲସେ ଭାଜି ନେବେ ଅଦା ଭାଜି ହେଇଗଲା ପରେ ଆଳୁ ଏବେ ଦେଇଥିଲି ମୁଁ ଦେଖନ୍ତୁ ଏଠି ଆଳୁ ଦେଇକି ଏମିତି ତାକୁ ଗୋଳେଇ ଗୋଳେଇକି ଭାଜିବେ ତ ଏବେ ମସଲା ଆମର ଭାଜି ହେଇଗଲାଣି ତ କ'ଣ କରିବା ମୁଁ ଯେଉଁ ସୋରିଷ ପେଷ୍ଟ ନେଇଥିଲି ତାକୁ ଛାଣିଦେଲି ତା ଖଦଡ଼ା ବାହାରିଗଲା ତାର ଯେଉଁ ପାଣିଟା ରହିଲା ସେ ପାଣିକୁ ଏଇ ମସଲାରେ ଦେଇଦେଲି ଏବେ ଦେଇକି 2-3 ମିନିଟ୍ ଭାଜିଦେବେ ତାପରେ କରି ପାଉଡ଼ର ଗୋଟେ ଚାମଚ ଦେଇଦେବେ ଆଉ ଲୁଣ ତ କମ୍ ଦେଇଥିଲେ ନା ଏବେ ଲୁଣ ଆଉ ଟିକେ ଦେଇଦେବେ ତ ମସଲାକୁ 2-3 ମିନିଟ୍ ଭାଜି ଦେଇକି ତାପରେ ପାଣି ଦେଇଦେବେ ଦେଖନ୍ତୁ ଏଠି ମୁଁ ପାଣି ଦେଇଦେଲି ତ ଇଏ ଫୁଟିଲାଣି ସବୁ ମାଛକୁ ସେଥିରେ ଆଡ଼୍ କରିଦେବେ ତ ଏଠି ଦେଖନ୍ତୁ ଆମର ରେଡ଼ି ହେଇଗଲା ରୋହି ମାଛ ତରକାରୀ ଆପଣମାନେ ନିଶ୍ଚିନ୍ତ ଏମିତି ଟ୍ରାଏ କରନ୍ତୁ ଯଦି ଭଲ ଲାଗିଲା ମୋ ଚ୍ୟାନେଲକୁ ଲାଇକ୍ କରିବେ ସେୟାର କରିବେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ତେବେ ପୁଣି ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ ଗୁଡ଼ ବାଏ।